ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓ ଦେଖନ୍ତୁ ସନ୍ଧ୍ୟାବେଳର। ଇଏ ଆମର ପିତାଗମା ଚାଉଳ, ପିଆଜ, ଲଙ୍କା, ଲୁଣ ପଡ଼ିକି ଗୋଟେ ପିଠା ପ୍ରସ୍ତୁତି ହେବ। ଆଉ ବର୍ତ୍ତମାନ ତାୱା ଗରମ ହେଇଯାଇଛି, ତା ଦେହରେ ତେଲ ପଡ଼ିଲା। ଏ ତେଲ ବର୍ତ୍ତମାନ ଗରମ ହେଇଗଲା ପରେ ତାୱା ପୁରା ଚାରିପିଟି ଲଗେଇଦେବେ। ଆଉ ତେଲଟା ଲଗେଇ ସାରିଲା ପରେ ତାପରେ ଆମେ ଏଟାକୁ ଆଣଟାକୁ ପୁରା ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇ ତାକୁ ପୁରା ଏକଦମ ସବୁକୁ ମିଶାଇ ଦେବା ଭଲ ଭାବରେ। ଏପଟ ସେପଟ କରି ମିଶାଇ ଦେଇ ପୁଣି ତାକୁ କ'ଣ କରିବା ନା ତାୱା ଦେହରେ ଛାଡ଼ିବା। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ସୁନିଶ୍ଚିତ କହିବେ। ଆଉ ଏବେ ତାୱାରେ ତେଲ ଗରମ ହେଇଛି। ଆଣକୁ କ'ଣ କରିବା ନା ତା ଉପରେ ହାତରେ ଥୋଇ ତାକୁ ଟିକେ ହାତରେ ମାଡ଼ିଦେବ, ଯିଏକି ଚେପ୍ଟା କରିଦେବ। ଆଉ ଚେପ୍ଟା ହେଇଗଲେ ସେ ବି ଜଲ୍ଦି ହେଇଯିବ। ଆଉ ନେଇକି ଆମେ 6ଟା ନେଇଗଲୁ। ଆମେ ନେଇଛୁ 6ଟା। ଆପଣମାନେ ବି ଚାହିଁଲେ ଆହୁରି ଛୋଟ ଛୋଟ ବି କରିପାରିବେ, ଆଉ ଯଦି ଚାହିଁବେ ଆହୁରି ଗୋଟିକିଆ ବି କରିପାରିବେ, ବା 2ଟା ବି କରିପାରିବେ, ବା 3ଟା ବି କରିପାରିବେ। ଆମେ 6ଟା ନେଇଛୁ ଛୋଟ ଛୋଟ କରିକି। ଏଇଟା ଟିକେ ବର୍ତ୍ତମାନ ତେଲ ଆଉ ଟିକେ ତା ଦେହରେ ଦେଇଦେଲୁ। ତେଲ ଦେଇ ସାରିଲା ପରେ ତାକୁ ଆମେ ଟିକେ ଗରମ ହେଇଗଲା ପରେ ଏବେ ନଉଟେଇ ଦେବା ତାକୁ। ତାକୁ ନଉଟେଇକି ଆଉ ଗୋଟେ ସାଇଡ଼କୁ ତ କରିଦେବା, କାହିଁକିନା ଏପଟଟା ହେଉଛି ହେଇଗଲାଣି, ଆଉ ସେପଟଟା ଟିକେ ନଉଟେଇ ପକେଇ ସେପଟଟା ବି ସେକିଦେବା। ଏଠି ସେକି ସାରିଲା ପରେ ଦେଖନ୍ତୁ, ନଉଟେଇ ନଉଟେଇକି 2ଟା ଯାକ ଏକା ସାଙ୍ଗରେ ନଉଟେଇ ଦେବେ। ଯେଉଁଟାକି ଇଏ ଚୁଲାଟା ଟିକେ ଧୀରେ ଜଳୁଥିଲା, ସେଥିପାଇଁ ସେପଟ ଚୁଲାକୁ ନେଇଗଲେ। ଏବେ ସେପଟ ଚୁଲାରେ ନେଇକି ପୁଣି ତାକୁ ଠିକ୍ ଭାବରେ ପୁରା ଏକଦମ ବସେଇ ଦିଆହେଲା। ପୁଣି ଆଉ ଟିକେ ଆଉ ଥରେ, ଏଇଟା ଟିକେ କମ୍ ଟିକେ କଞ୍ଚା ଥିଲା, ଆଉ ଟିକେ ବି ନଉଟେଇକି ଆଉ ଥରେ ସେପଟ ସାଇଡ଼୍ ଦିଆ ହେଇଗଲା। 2 ସାଇଡ଼୍ ଯାକ ହେଇଗଲାଣି, କିନ୍ତୁ ଆଉ ଟିକେ କଡ଼କଡ଼ିଆ କରିବା ପାଇଁ ଆମେ ତାକୁ ଆଉ ଥରେ ବି ନଉଟେଇ ଦେଲୁ। ଆଉ ନଉଟେଇ ସାରିଲା ପରେ କିଛି ସମୟ ଛାଡ଼ି ଦେଇ ତାପରେ ଆମେ ତାକୁ ପୁଣି ବାହାର କରିବା। ଏବେ ଦେଖନ୍ତୁ, ତେଲଟି ଟିକେ ମଝିରେ ରହୁଛି, ଆଉ ସେଇ ତେଲ ଦିହକୁ ପାଖ ପିଠା ଗୁଡ଼ାକ ସବୁ ଭିତରକୁ ଦିଆହେଇଗଲା। ଆଉ